ନମସ୍କାର, morning. My name is Chinmay Sahu ଏବଂ ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ କିଛି ହେଲ୍ପ ପାଇଯିବ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ମୋଦି କେୟାରର ଡିଟକ୍ସ ବିଷୟରେ। ଡିଟକ୍ସ ମାନେ ନାମ ହିଁ ଡିଟକ୍ସ, କାମ ହେଉଛି ଆପଣଙ୍କ ଦେହରୁ, ଆପଣଙ୍କର ବଡ଼ିରୁ ଡିଟକ୍ସ, ଖରାପ ଟକ୍ସିନ୍ ଗୁଡ଼ିକ, ଖରାପ ବିଷାକ୍ତ ଜିନିଷ ଗୁଡ଼ିକୁ ବାହାର କରିବା। ଏବଂ ସାଧାରଣତଃ ଯେମିତି ଆପଣମାନେ ଜାଣନ୍ତି, ବର୍ତ୍ତମାନ ଏ ଯୁଗରେ ବଞ୍ଚିବା ଭାରି କଷ୍ଟ। ଏତେ ପ୍ରଦୂଷଣ, ଏତେ ଧୂଳି ଧୂଆଁ ଏବଂ କେମିକାଲ ଯୁକ୍ତ ଜିନିଷ ଯେଉଁ ଆମେ ଖାଉଛୁ, ଆମ ଦେହରେ ଏତେ ମାତ୍ରାରେ ବିଷାକ୍ତ ଭରିଯାଇଛି, ଯେଉଁଦ୍ୱାରା କି ମଣିଷର ଆୟୁଷ ମଧ୍ୟ ବର୍ତ୍ତମାନ କମ୍ ହେଉଛି। ସାଧାରଣତଃ ଆପଣମାନେ ଯଦି ପୂର୍ବପୁରୁଷ କଥା ଆପଣମାନେ ବିଚାର କରିବେ କିମ୍ବା ଆପଣ ବାପା ଜେଜେଙ୍କ କଥା ଯଦି ଆଲୋଚନା କରିବା ଆମେ କରିବା, ସେମାନଙ୍କର ବୟସର ଆୟୁଷ ଥିଲା ମିନିମମ୍ 100 ବର୍ଷ। କିନ୍ତୁ ଏବେ ଯେଉଁ ଲୋକମାନେ ବଞ୍ଚୁଛନ୍ତି, ସାଧାରଣତଃ ଦେଖୁଥିବେ 50-60 ବର୍ଷ ପର୍ଯ୍ୟନ୍ତ ଆୟୁଷ ରହୁଛି। କାହିଁକି? କାରଣ ଆମେ ଯେଉଁ ଖାଦ୍ୟ ଗୁଡ଼ିକୁ ଖାଉଛୁ, ସେ ଖାଦ୍ୟ ଗୁଡ଼ିକରେ କେମିକାଲ ସାରଯୁକ୍ତରେ ହିଁ ରହୁଛି। କାରଣ ଆଜିକା ଡେଟ୍ରେ ଯେମିତି ଜାଣିଥିବେ, ପନିପରିବା ବିନା ସାରରେ ମଧ୍ୟ ତିଆରି ହେଉନାହିଁ କିମ୍ବା ଗଛରେ ଫଳୁନାହିଁ। ତେଣୁ ଆପଣମାନେ ଯାହା ବି ଖାଉଛନ୍ତି, ହୁଏତ ଡାଇରେକ୍ଟ ଆପଣ ବିଷାକ୍ତ ଜିନିଷ ନ ଖାଇ ଇନଡାଇରେକ୍ଟ ଭାବରେ ଖାଉଛନ୍ତି। ତେଣୁ ଏହି ମୋଦି କେୟାର ଡିଟକ୍ସ ଆପଣ ନିହାତି ଖାଇବା ଦରକାର ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି ସେ ଡିଟକ୍ସଟି ମଧ୍ୟ କେଉଁ ଭଳିଆ ରହିଛି, ଯେଉଁଦ୍ୱାରା କି ମଧ୍ୟ ଆପଣ ଡିଟକ୍ସ ତ ନିହାତି ଖାଇବା ଦରକାର। ଏବଂ ଡିଟକ୍ସଟି ମଧ୍ୟ ମୋଦି କେୟାର ଡିଟକ୍ସ ଆପଣ ଯଦି ୟାକୁ ଖାଇବେ, ନିଶ୍ଚିତ ତାର ବହୁତ କିଛି ବେନିଫିଟ୍ ଆପଣ ପାଇବେ। ଏବଂ ଡିଟକ୍ସ ତ ନିହାତି ଆପଣ ଖାଇବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଏଇ ଡିଟକ୍ସ ହୁଏତ ବାହାରେ ମାର୍କେଟରୁ ଆପଣଙ୍କୁ ନ ମିଳିପାରେ, କିନ୍ତୁ ଯଦି ମୋଦି କେୟାରରୁ ଆପଣ ଜଏନିଂ କରିବେ, ତାହେଲେ ମଧ୍ୟ ଏଇ ଡିଟକ୍ସ ଆପଣଙ୍କୁ ମିଳିଯିବ। ତା ସହିତ ଏଇ ଡିଟକ୍ସ ଖାଇବା ଦ୍ୱାରା ଦେହରୁ ଆପଣଙ୍କର ସବୁ କିଛି ଖରାପ ଜିନିଷ ଗୁଡ଼ିକ ମଧ୍ୟ ବାହାର ହୋଇଯିବ। ସହିତ ଏହି ଡିଟକ୍ସ ଯେତେବେଳେ ଆପଣମାନେ ଖାଇବେ, ଡିଟକ୍ସରେ ବହୁତ କିଛି ବେନିଫିଟ୍ ଅଛି। ଏବଂ ଡିଟକ୍ସକୁ ଖାଇବେ କେମିତି? ସକାଳୁ ଆପଣ, ସକାଳୁ ଏବଂ ସନ୍ଧ୍ୟାରେ ଖାଲି ପେଟରେ ଆପଣ ଖାଇବେ। ଏବଂ ଏଇ ଖାଲି ପେଟରେ ଖାଇବା ସମୟରେ 30 ମିନିଟ୍ ପର୍ଯ୍ୟନ୍ତ ଆପଣ କିଛି ଖାଇବେ ନାହିଁ, ଯେଉଁଦ୍ୱାରା କି ତାକୁ ସୁବିଧା ହେବ ଡିଟକ୍ସକୁ ଆପଣଙ୍କ ଦେହରୁ ବିଷାକ୍ତ ଜିନିଷ ଗୁଡ଼ିକ ମଧ୍ୟ ବାହାର କରିବା ପାଇଁ। ତା ସହିତ ହୁଏତ ଦିନେ ଦୁଇ ଦିନ ଆପଣଙ୍କୁ ଟିକେ ଜିନିଷ କଳା ଝାଡ଼ା ହେଇପାରେ। କଳା ଝାଡ଼ା ହେବ ନାହିଁ, କଳା କଲର୍ର ଝାଡ଼ା ହେବ। ତେଣୁ ଆପଣମାନେ ଝାଡ଼ା ଯେଉଁ ଯିବେ, ଡରିବାର କିଛି ନାହିଁ। କାରଣ ଡିଟକ୍ସର କାମ ହେଲା ଆପଣଙ୍କ ଦେହରୁ ଯେଉଁ ଖରାପ ଜିନିଷ ଗୁଡ଼ିକ ବାହାର କରିବା ଏବଂ ଖରାପ ବିଷାକ୍ତ ଜିନିଷ ଗୁଡ଼ିକ ବାହାର କରିବ। ତା ସହିତ ଆପଣଙ୍କୁ ସେଇ ବିଷାକ୍ତ ଜିନିଷ ଝାଡ଼ା ପରିସ୍ରାରେ ବାହାରିଯିବ। ତେଣୁ ଝାଡ଼ା ପରିସ୍ରା ଯେତେବେଳେ ବାହାରିଯିବ, ଆପଣ ଡରିବାର କିଛି ନାହିଁ। ଆପଣ ନର୍ମାଲି ଆପଣ ଖାଇବେ। ଏବଂ ତା ସହିତ ମଧ୍ୟ ଯେକୌଣସି ମୋଦି କେୟାର ପ୍ରଡ଼କ୍ଟ ଖାଉଛନ୍ତି, ଯେମିତି ଜାଣନ୍ତି, 100% ସିକ୍ୟୋର। ତେଣୁ ଆପଣ ଡରିବାର କିଛି ନାହିଁ, ଆପଣ ଆରାମସେ ମଧ୍ୟ ଏଇ ପ୍ରଡ଼କ୍ଟ ଗୁଡ଼ିକ ଖାଇପାରିବେ। ତା ସହିତ ଏଇ ପ୍ରଡ଼କ୍ଟରେ କ'ଣ କ'ଣ ଗୁଣ ରହିଛି, ଯେଉଁଦ୍ୱାରା କି ଆମକୁ ଏହାର କ'ଣ ବେନିଫିଟ୍ ମିଳିବ? ପ୍ରଥମେ ମନେ ରଖନ୍ତୁ, ଏହି ଡିଟକ୍ସରେ ଆପଣମାନଙ୍କୁ ନିମ୍ବ, ଯେମିତି ଜାଣନ୍ତି, ସାଧାରଣତଃ ବହୁତ ଜୀବାଣୁ ଭୂତାଣୁକୁ ମାରିଥାଏ। ତେଣୁ ସାଧାରଣତଃ ନିମ୍ବ ପତ୍ର ଲୋକ ଖାଲି ପେଟରେ ଖାଇଥାନ୍ତି, ନିମ୍ବ ପତ୍ରକୁ ମଧ୍ୟ ତରକାରୀ ଭାବରେ ଖାଇଥାନ୍ତି। କିନ୍ତୁ ଏହି ଯେଉଁ ଏଥିରୁ ଯେଉଁ ନିମ୍ବ ଯେହେତୁ ମିଶା ହେଇଛି, ତେଣୁ ଏଥିରେ ଆପଣଙ୍କ ଜୀବାଣୁ ଗୁଡ଼ିକ ମାରିବା ସହିତ ଆପଣଙ୍କର ଚର୍ମ ରୋଗ ଗୁଡ଼ିକ ମଧ୍ୟ ଏହା ଭଲ କରିବ। ତା ସହିତ ଆପଣଙ୍କର ଯାଦୁ, କାଛୁ, କୁଣ୍ଡିଆ, ଇନଫେକ୍ସନ୍ ଜନିତ ସମସ୍ୟାକୁ ମଧ୍ୟ ଦୂର କରିବ। ତା ସହିତ ଏଥିରେ ଅଛି ତ୍ରିଫଳା। ତ୍ରିଫଳା ଯେମିତି ଜାଣନ୍ତି, ହରିଡ଼ା, ବାହାଡ଼ା, ଅଁଳାକୁ ନେଇକି ଗଠିତ। ତେଣୁ ଏହି ତ୍ରିଫଳା ଯେହେତୁ ଏଥିରେ ଅଛି, ତେଣୁ ଏଥିରେ ଲିଭର ଜନିତ ସମସ୍ୟାକୁ ମଧ୍ୟ ସଫା କରିବା। ଯଦି ଲିଭରରେ ଆପଣ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା କବ୍ସ ଆପଣଙ୍କୁ ଥାଏ, ତାହେଲେ ମଧ୍ୟ ଏହି ଲିଭରକୁ ମଧ୍ୟ ସଫା କରିବ ଏବଂ ସୁସ୍ଥ ରଖିବ। ତା ସହିତ ଏହା ରହୁଛି କାଳମେଘ। କାଳମେଘର କାମ ହେଉଛି ଲିଭରକୁ ସଫା ରଖିବା ସହିତ ଆପଣଙ୍କୁ ସୁସ୍ଥ ରଖିବା। ତେଣୁ କାଳମେଘ ଯେହେତୁ ଏଥିରେ ମିଶା ହେଇଛି, ଲିଭର ମଧ୍ୟ ଆପଣଙ୍କର ସୁରକ୍ଷିତ ରହିବ। ତା ସହିତ ରୋହିତାକ। ରୋହିତାକର କାମ ହେଲା ଲିଭର ଆଟାକକୁ ମଧ୍ୟ କମ୍ କରିଥାଏ ଏବଂ ତା ସହିତ ଲିଭର ଆଟାକକୁ ମଧ୍ୟ ହେବାକୁ ଦିଏ ନାହିଁ। ତେଣୁ ରୋହିତାକ ଯେହେତୁ ଏଥିରେ ମିଶା ହେଇଛି, ତେଣୁ ଆପଣ ମଧ୍ୟ ସୁରକ୍ଷିତ ଏଥିରେ ଅଛନ୍ତି, ଆପଣଙ୍କ ଲିଭରର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତା ସହିତ ଅଛି ଏଥିରେ କୁଟକି। କୁଟକିର ଏଥିରେ ଚର୍ମ ରୋଗ ଯେହେତୁ ଆପଣଙ୍କ ଯଦି କିଛି ଥାଏ କିମ୍ବା ଚର୍ମ ରୋଗ କିଛି ହେଉଥାଏ, ତାହେଲେ ମଧ୍ୟ ଏଥିରେ ଯେହେତୁ ଚର୍ମ ରୋଗକୁ ଭଲ କରିବା ପାଇଁ କ୍ଷମତା ଥାଏ, ତେଣୁ ଚର୍ମ ରୋଗ ହେବା ପାଇଁ ଦେବନି ଏବଂ ଯଦି ବା ଚର୍ମ ରୋଗ ଥାଏ, ଭଲ ହେବ। ତା ସହିତ ରହୁଛି ବାବଚି। ବାବଚିର କାମ ହେଲା କ'ଣ? ଚର୍ମଜନିତ ଯେକୌଣସି ରୋଗକୁ ଭଲ କରିବା ଏବଂ ଜୀବାଣୁ ଗୁଡ଼ିକ ମାରିବା। ତେଣୁ ଆପଣଙ୍କ ଦେହରେ କୌଣସି ଚର୍ମ ଜାତୀୟ ରୋଗ ମଧ୍ୟ ହେବ ନାହିଁ। ତା ସହିତ ଏଥିରେ ରହିଛି ଭୃଙ୍ଗରାଜ। ଭୃଙ୍ଗରାଜ ଯେମିତି ଜାଣନ୍ତି, ଲିଭରକୁ ସଫା ରଖିବା ସହିତ ହେୟାର ଫଲ୍, ଯେଉଁମାନଙ୍କର ହେୟାର ଫଲ୍ ହେଉଛି କିମ୍ବା ଯେଉଁମାନଙ୍କର ଚୁଟି ଖସି ଯାଉଛି କିମ୍ବା ଚୁଟି ଚନ୍ଦା ହେଇଯାଉଛନ୍ତି, ସେମାନେ ମଧ୍ୟ ଆପଣମାନେ ଏହି ଡିଟକ୍ସ ମୋଦିକେୟାରରେ ଖାଇବା ନିହାତି ଜରୁରୀ, ଯେଉଁଦ୍ୱାରା କି ଆପଣଙ୍କର ଲିଭର ସଫା ରହିବ ଏବଂ ତା ସହିତ ହେୟାର ଫଲ୍ ମଧ୍ୟ ହେବାକୁ ଦେବ ନାହିଁ। ତା ସହିତ ଏଥିରେ ରହିଛି ବରୁଣ। ବରୁଣର କାମ ହେଲା କ'ଣ? ସାଧାରଣତଃ ଲେଡ଼ିସ୍ମାନଙ୍କୁ କ'ଣ ହୋଇଥାଏ? ପରିସ୍ରା ଇନଫେକ୍ସନ୍ ମଧ୍ୟ ହେଇଥାଏ। ଏହି ପରିସ୍ରା ଇନଫେକ୍ସନ୍ ଦୋଷରୁ ବହୁତ କିଛି ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଯଦି ଆପଣଙ୍କୁ ପରିସ୍ରା ଇନଫେକ୍ସନ୍ ଜନିତ କିଛି ସମସ୍ୟା ଥାଏ କିମ୍ବା ଲେଡ଼ିସ୍ ଯଦି ଆପଣଙ୍କ ଘର କାହାରି ମଧ୍ୟ ଥାଏ, ତେଣୁ ଆପଣ ତାଙ୍କୁ ମଧ୍ୟ ଏହି ଡିଟକ୍ସ ଖାଇବା ପାଇଁ ଦେଇପାରିବେ ଏବଂ ଯେଉଁଦ୍ୱାରା କି ସେମାନଙ୍କର ମଧ୍ୟ ରୋଗ ଭଲ ହେବ। ତା ସହିତ ମଧ୍ୟ ଲିଭର ଜନିତ ସମସ୍ୟା ମଧ୍ୟ ଦୂର ହେବ ଏବଂ ଯେଉଁମାନେ ପାନ, ବିଡ଼ି, ସିଗାରେଟ୍, ଗୁଟକା, ମାଦକ ଦ୍ରବ୍ୟ ମଧ୍ୟ ସେବନ କରୁଛନ୍ତି, ସେମାନେ ଲିଭର ଯେହେତୁ ଖରାପ ହେଉଛି, ଜାଣତରୁ ଅଜାଣତରୁ ସେମାନେ ଲିଭରକୁ ନିଜେ ଖରାପ କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଏହି ଡିଟକ୍ସ ନିହାତି ଖାଇବା ଦରକାର। ତା ସହିତ ଲିଭରକୁ ସଫା ରଖିବା ପାଇଁ ଡିଟକ୍ସ ତ ନିହାତି ଜରୁରୀ ଏବଂ ଏହି ଡିଟକ୍ସକୁ ମଧ୍ୟ ଆପଣ ସମସ୍ତେ ଖାଇପାରିବେ, କିନ୍ତୁ ଛୋଟ ପିଲା ଖାଇପାରିବେ ନାହିଁ, କିନ୍ତୁ ବୟସ ବେଶୀ ଯେଉଁମାନଙ୍କର ବି ହେଇଥିବ, ସେମାନେ ମଧ୍ୟ ଖାଇପାରିବେ ନାହିଁ। ତେଣୁ ଆପଣମାନେ ଡିଟକ୍ସ ସାଧାରଣତଃ ସମସ୍ତେ ଖାଇପାରିବେ ସତ, କିନ୍ତୁ କମ୍ ମାତ୍ରାରେ ଖାଇବେ ଏବଂ ଡିଟକ୍ସକୁ ମଧ୍ୟ ଆପଣ ସବୁବେଳେ ବ୍ୟବହାର କରନ୍ତୁ। ଏବଂ ଆଜିକା ସମୟରେ ଯେଉଁ ଯୁଗ ବର୍ତ୍ତମାନ ହେଲାଣି, ବର୍ତ୍ତମାନ ନିଶ୍ଚିତ ଡିଟକ୍ସ ଖାଇବା ଦରକାର ଏବଂ ଦେହରୁ ଯେତେବେଳେ ଯେକୌଣସି ଟକ୍ସିନ୍ ତ ନିହାତି ବାହାରିବା ଦରକାର, ନହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ତା ସହିତ ମଧ୍ୟ ଆପଣ ଏତେ ଟଙ୍କା ରୋଜଗାର କରୁଛନ୍ତି, ଏତେ ପଇସା ରୋଜଗାର କରୁଛନ୍ତି, ଯଦି ଦେହକୁ ଜଗିବା ପାଇଁ ଆପଣଙ୍କ ପାଖରେ ସମୟ ନାହିଁ କିମ୍ବା ଦେହକୁ ଆପଣ ଠିକ୍ରେ ଯତ୍ନ ନେଉନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ମଧ୍ୟ ଆକୁ ଜଗିବେ ଏବଂ ଯଦି ଟାଇମ୍ ନ ମିଳୁଛି, ତାହେଲେ ମଧ୍ୟ ଏହି ଡିଟକ୍ସ ମାଧ୍ୟମରେ ଆପଣଙ୍କ ଦେହକୁ ମଧ୍ୟ ସୁସ୍ଥ ରଖିପାରିବେ ଏବଂ ଟକ୍ସିଟ୍ ଗୁଡ଼ିକ ମଧ୍ୟ ବାହାର କରିପାରିବେ। ତା ସହିତ ଯଦି ଆପଣ ଏହି ମୋଦିକେୟାର ପ୍ରଡ଼କ୍ଟ ଆପଣ ଡିଟକ୍ସ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ନମ୍ବର ଦେଉଛି କିମ୍ବା ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ଚାଲୁଛି, ସେଇ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ କିମ୍ବା ହ୍ୱାଟ୍ସଅପ୍ କରନ୍ତୁ। 535 ଟଙ୍କାର ରେଟ୍ ଅଛି, କିନ୍ତୁ ଯେହେତୁ ଆପଣମାନେ 60ଟି ଟ୍ୟାବଲେଟ୍ ଅଛି ଏବଂ ତା ସହିତ ଯଦି ଆପଣମାନେ ଯେମିତି ଜାଣନ୍ତି, ମୋଦିକେୟାର ଯଦି ଆପଣ ଜଏନିଂ କରିବେ, ତାହେଲେ ଏହାର ରେଟ୍ ମଧ୍ୟ ଆହୁରି କମ୍ ହେଇଯିବ। ଏବଂ ତା ସହିତ ନିଶ୍ଚିତ ଆପଣ ଏଇ ପ୍ରଡ଼କ୍ଟ ଖାଇବା ଦରକାର ଏବଂ ଡିଟକ୍ସ ଆପଣଙ୍କ ଦେହରୁ ବିଷାକ୍ତ ଜିନିଷ ଗୁଡ଼ିକ ବାହାର କରିବା ସହିତ ଆପଣଙ୍କ ଦେହକୁ ସୁସ୍ଥ ରଖିବ। ତା ସହିତ ଯଦି ଆପଣ ମୋଦିକେୟାରରେ ଆପଣ ଜଏନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ସ୍କ୍ରିନ୍ ଉପରେ ନମ୍ବର ଆପଣଙ୍କୁ ହ୍ୱାଟ୍ସଅପ୍ କରନ୍ତୁ। ତାହେଲେ ମଧ୍ୟ ଆପଣ ଆପଣଙ୍କର ନାଁ, ଆପଣଙ୍କର ଆଡ୍ରେସ୍, ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଏବଂ ଯଦି ଆକାଉଣ୍ଟ ଚେକ୍ କିମ୍ବା ଥାଏ କିମ୍ବା ଆକାଉଣ୍ଟର ଫ୍ରଣ୍ଟ ପେଜ୍ ଥାଏ, ତାହେଲେ ମଧ୍ୟ ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ଆପଣ ତୁରନ୍ତ ଜଏନିଂ କରିପାରିବେ ଏବଂ ଏହି ପ୍ରଡ଼କ୍ଟ 535 ଯେହେତୁ ରେଟ୍ ଅଛି ଆପଣଙ୍କ, ତା ସହିତ ମଧ୍ୟ ଆପଣ ଯେତେବେଳେ ଜଏନିଂ କରିବେ, କମ୍ ରେଟ୍ରେ ଆପଣ ଆକୁ ପାଇଯିବେ। ତା ସହିତ ସମସ୍ତେ ଫ୍ୟାମିଲି ମଧ୍ୟ ଖାଇପାରିବେ ଡିଟକ୍ସକୁ ଏବଂ ଡିଟକ୍ସକୁ ନିହାତି ପ୍ରତ୍ୟେକ ଲୋକ ଖାଇବା ଦରକାର। ଏବଂ ଏବେ ଯେମିତି ଜାଣନ୍ତି, ବର୍ତ୍ତମାନ ଭୂତାଣୁ ଜନିତ କିମ୍ବା ମହାମାରୀ ଯେମିତି କରୋନା ବହୁତ ମାତ୍ରାରେ ବହୁତ ବ୍ୟାପୁଛି, ଓଡ଼ିଶାରେ କ'ଣ ସାରା ବିଶ୍ୱରେ ମଧ୍ୟ ଏହା ବ୍ୟାପି ସାରିଲାଣି। ତେଣୁ ନିଶ୍ଚିତ ଯଦି ଏବେ ଆପଣ ସଚେତନ ରହିଯିବେ କିମ୍ବା ଆପଣ ଦେହକୁ ଜଗିଥିବେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଦେହ ସୁସ୍ଥ ରହିବ ଏବଂ କୌଣସି କରୋନା କ'ଣ ଆହୁରି କ'ଣ ରୋଗ ହେଲେ ମଧ୍ୟ ଆପଣଙ୍କୁ କିଛି ଇଫେକ୍ଟ ପଡ଼ିବ ନାହିଁ, ଯେହେତୁ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ଥିବ ଏବଂ ତା ସହିତ ମଧ୍ୟ ଆପଣଙ୍କର ବଡି ମଧ୍ୟ ଯଦି ଠିକ୍ ଥିବ, ତାହେଲେ ଯେକୌଣସି ଭୂତାଣୁ ଆପଣଙ୍କୁ କୌଣସି କ୍ଷତି କରିପାରିବନି କିମ୍ବା କୌଣସି ମହାମାରୀ ମଧ୍ୟ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତେଣୁ ଯଦି ଆପଣ ଡିଟକ୍ସ ଖାଇବା ପାଇଁ ତ ନିହାତି ଜରୁରୀ। ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ଜିନିଷ ପାଇବା ପାଇଁ ଚାହୁଁଛନ୍ତି, ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ନାଁ, ଆଡ୍ରେସ୍ ଦିଅନ୍ତୁ, ନିଶ୍ଚିତ ମଧ୍ୟ ପ୍ରଡ଼କ୍ଟକୁ ପାଇଯିବେ। ତା ସହିତ ଆପଣମାନେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଧନ୍ୟବାଦ, ନମସ୍କାର।